କୁଆଡ଼େ ଯାଇଛ? ମୋ ପିଲା କାର୍ଡ ପଳେଇଯାଇଛି। ତମ ରାସନ କାର୍ଡ ନାହିଁ? ନା ତମ ଆଧାର କାର୍ଡ ଭୋଟର କାର୍ଡ ଆଣିନ? ତମ ଦୋକାନରେ ଅଛି। ନା ତ ମନେ ରହିବନି, କହିଦେଇ ଯାଅ, ମୁଁ ପଛରେ କରିଦେବି। ତମ ନାଁ କ'ଣ? ତମ ନାଁ କ'ଣ? ତମେ ତମ ମାଙ୍କ ନାଁ? ମୁଁ ତମ ବାପାଙ୍କ ନାଁ? କାହାର ଠିକ ଲେଖିଲ ଠିକ। ହଁ। ତମେ ମୁଁ କାହାର? ମୋ ବାପାର। ଅସଭ୍ୟ କୋଉଠିକାର? ଘରେ ମୁଁ ତ ବାପାର।